ହ୍ୟାଲୋ, ଆପଣ ଦେଖନ୍ତୁ, ସରପ୍ରାଇଜ୍ ଦେବାର ପ୍ଲାନ୍ ଥିଲା। ଏମିତି ବାମ୍ଫ ନେଲି, ପୁଣି ବାଧ୍ୟ ହେଇକି ଜଣେଇବାକୁ ପଡ଼ିଲା ଘରେ। ଏଇଟା ଥିଲା ବରମୁଣ୍ଡା ବସ୍ ଷ୍ଟାଣ୍ଡ। ଏଠି କିଏ ଯଦି ନ ଆସିଛନ୍ତି, କେବେ ଆସିକି ବୁଲିକି ଯାଆନ୍ତୁ। ନହେଲେ ଆପଣଙ୍କର ବସ୍ ଠିଆ ହେଇ ପଳେଇଥିବ, ଯାଇକି ଘରେ ପହଞ୍ଚି ଯାଇଥିବ, ଆପଣ ସେଠି ହେଇଥିବେ ବସ୍ ଷ୍ଟାଣ୍ଡରେ। ଏ ବସ୍ ବାଲା ନେଇକି ପୁରେଇ ଦେଲା ଯେ ବସ୍ ଷ୍ଟାଣ୍ଡ ଭିତରେ। ବାସ୍, ମୁଁ ପଶିକି ବାହାରିବାକୁ ଜାଗା ପାଉନି। କେଉଁ ପଟେ ବାହାରିବି? ଗଲା ତ ବୁଲୁଛି, ବୁଲୁଛି, ବୁଲୁଛି। ଏଠୁ ପଶୁଛି, ଏଠୁ ବାହାରୁଛି, ଏଠୁ ପଶୁଛି, ଏଠୁ ବାହାରୁଛି। ଏତେ ରାଗ ଲାଗିଲା। ଟାଇମ୍ ମୋର ଅଧଘଣ୍ଟା ସେଠି ଲସ୍ ହେଲା। ତାପରେ ଫାଇନାଲି ମୁଁ ପାଇଗଲି ଏକ୍ଜିଟ୍ ଗେଟ୍, ଦେଖନ୍ତୁ। ତାପରେ ବାପା, ଏଡ଼େ ବଡ଼ ସେ ବସ୍ ଷ୍ଟାଣ୍ଡ ହେଇଛି। ସେ ନା ଯେଡ଼ିକି ବଡ଼, ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ, ଭୁବନେଶ୍ୱର। ନାଁଟା ଯେଡ଼ିକି ବଡ଼, ସେ ବସ୍ ଷ୍ଟାଣ୍ଡଟା ବି ସେଡ଼ିକି ବଡ଼। ବୋପା ମା, ଏଡ଼େ ବଡ଼! ମୁଁ କେଉଁଠି ପଶିଲି, କେଉଁଠି ବାହାରିଲି, ଜାଣିପାରିଲିନି। ତାପରେ ମୁଁ ଦିଦି ଘରକୁ ଯିବାର ପ୍ଲାନ୍ ଥିଲା, କିନ୍ତୁ ଲେଟ୍, 40 ମିନିଟ୍ ଲେଟ୍। ମୁଁ ଭାବିଥିଲି 8ଟା ପୂର୍ବରୁ ଯାଇକି ସେଠି ପହଞ୍ଚିଯିବି, କିଛି କହିବିନି, ସରପ୍ରାଇଜ୍। ପହଞ୍ଚିଲା ପରେ ଆରମ୍ଭ ହେଲା ଖାଇବା ପିଇବା। ଏଇଟା କ'ଣ ବନା ହେବ, ଆପଣ ଦେଖିକି ଜାଣିଯାଇଥିବେ। ଫ୍ରୁଟ୍ସ ଅଛି ମାନେ ଆଉ କ'ଣ ଆଇଟମ୍ ହେବ ତାର, କହୁନାହାନ୍ତି? ନ ଜାଣିଛନ୍ତି ଯଦି, ହଉ, ପରେ ଦେଖିବେ। ତାପରେ ଖାଇଲୁ ତରଭୁଜ, ପେଟ ଥଣ୍ଡା। ଖରାଦିନେ ତରଭୁଜଟା ବହୁତ ଭଲ ଲାଗେ ଖାଇବା ପାଇଁ। ତାପରେ ଆମର ରେଡ଼ି ହେଲା। ଆମେ ଦିଦି ବନଉଥିଲା ସ୍ପେଶିଆଲ କଖାରୁ ଡଙ୍କ। ତାପରେ ତାକୁ ବନାବନି କରିକି ଆଳୁ, କଖାରୁ ଆଉ ଜହ୍ନି ଜହ୍ନି ସବୁ ପକେଇକି ବଢ଼ିଆକି ଛୁଙ୍କ ଦେଇଦେଲୁ। ରେଡ଼ି ହେଇଥିଲା। ସେତିକି ଭିତରେ କଷ୍ଟାର୍ଡ଼ କଷ୍ଟାର୍ଡ଼ ଖାଇସାରିଲୁ। ତାପରେ ଲଞ୍ଚ ପାଇଁ ପ୍ରିପାରେସନ୍। ଏଇଟା ହେଲା ଆମ୍ବର ଖଟା। ଏଇଟା କ'ଣ ତେଜପତ୍ର ଫେଜପତ୍ର ପକେଇକି କ'ଣ କରିଥିଲା ବୋଉ, ଭଲ ଲାଗୁଥିଲା। କିନ୍ତୁ ତା ନାଁଟା ମୁଁ ଜାଣିନି, କ'ଣ ଥିଲା ତା ନାଁ। ଆପଣ ଜାଣିଛନ୍ତି ଜାଣିଛନ୍ତି, ନ ଜାଣିଛନ୍ତି ନାହିଁ। ଏଇଟା ହେଇଗଲା ରେଡ଼ି। ଯଦି ଖାଇବାକୁ ଇଚ୍ଛା ହେଉଛି କହିବେ, ମୁଁ ରଖିଛି ଫ୍ରିଜରେ, ପଠେଇଦେବି। କାହାକୁ ଇଚ୍ଛା ହେଉଛି? ହଉ, ତାପରେ ସଣ୍ଡେ ଯେହେତୁ ଥିଲା, ପିଲାଙ୍କର ଟିକେ ଏକ୍ସଟ୍ରା ଟାଇମ୍ ସିଏ ସ୍ପେଣ୍ଡ କରୁଥିଲେ। ଦେଖନ୍ତୁ, ଏଇ ଛୁଆଟା ଟିକେ ଡ୍ରଇଂ ପାଇଁ ଭାରି ତାର ଇଣ୍ଟରେଷ୍ଟ। ଟିକେ ଫାଙ୍କା ମିଳିଲା, କେଉଁଠି କାଗଜ ଦେଖିଲା, ବାସ୍, ଗାରେଇ ପକେଇବ। ଏମିତି ଡିଜାଇନ୍ ଗାରେଇବ, ଦେଖୁଛନ୍ତି ତ ଆପଣ। ମୁଁ କ'ଣ କହିବି ଭଲ ଲାଗୁଛି ନା? ଆପଣ କୁହନ୍ତୁ, ଆପଣଙ୍କର ବିବେକ ନାହିଁ। ତାପରେ ଏଠି ଆମର ଆରମ୍ଭ ହେଲା ଖାଇବା ପିଇବା। ପଖାଳ ସାଙ୍ଗକୁ ମାଛ ଭଜା, ତାପରେ ଦହି କାକୁଡ଼ିର ଗୋଟେ ସାଲାଡ଼, ତାପରେ ବାଇଗଣ ଭର୍ତ୍ତା। ବାଇଗଣ ଭର୍ତ୍ତା କୁଆଡ଼େ ମୁଁ ଭଲ କରୁଛି। ହଁ, ସତରେ ଭଲ କରୁଛି। ମୁଁ ଖାଲି ମିଛ କହୁଛି ନା କ'ଣ? ତାପରେ ଏଇଟା ଶାଗ। ଆଉ କ'ଣ ଥିଲା? ଚିକେନ୍ କଷା ଥିଲା। କଷା ନା ପୋଡ଼ା କ'ଣ ଲୋ, କିନ୍ତୁ ବହୁତ ଟେଷ୍ଟି ଲାଗୁଥିଲା। ତାପରେ ଦେଖୁଛ, ମୁଁ ଯାଇଛି କୁଣିଆ, ମୋତେ ନ ଖାଇବାକୁ ଦେଇକି ସିଏ ବସି ପଡ଼ିଛି ଖାଇବାକୁ। ଏ ପିଲାଙ୍କୁ କ'ଣ କହିବି? ଏମିତିଆ ତୁ, ଛି ଛି ଛି।